ଆରେ ଗେଣ୍ଡୁ, ଆଜି ଗଣେଶ ପୂଜା, ତୁ ଗଣେଶଙ୍କୁ କ'ଣ ମାଗିବୁ? ମୁଁ ମାଗିବି ଯେ ମୋତେ ଭଲ ବୁଦ୍ଧି ଦିଅ, ପାତ ଦିଅ, ଆଉ ପଲି ଖେଳେ ଥବୁ ହେଲେ ପାଥ କଲେଇ ଦିଅ। ତୁ କ'ଣ ମାଗିବୁ? ମୋର ତ ବୁଦ୍ଧି ଅଛି, ମୁଁ ଆଉ କାଇଁ ବୁଦ୍ଧି ମାଗିବି? ମୁଁ ମାଗିବି ଯେ ମୋ ବାପା ଆଉ ଗୋଲି ମାଷ୍ଟରଙ୍କୁ ବୁଦ୍ଧି ଦିଅ, ସେମାନେ ଯେମିତି ମୋତେ ଆଉ ନ ମାରିବେ, ବୁଝିଲୁ? ଗେଣ୍ଡୁ, ମୋତେ ଭାରି ଭୋକ ଲାଗିଲାଣି, ତୁ ଘରୁ କ'ଣ ଖାଇକି ଆସିଛୁ? ହେଲେ ଆଦି ପଲା ପୁଦା, ଆଦି ଉପାତ ଲଗାଇବାକୁ ପଡ଼ିବ, ପୁଷ୍ପାଞ୍ଜଳି ନ ଦେବା ଯାଏ କିଛି ଦାଇବୁନି, ବୁଝିଲୁ? ଓହୋ, ସେଇଥିପାଇଁ ମୋ ବୋଉ ମୋତେ ଆଜି କିଛି ଖାଇବାକୁ ଦେଲାନି? ପୂଜା କେତେବେଳେ ସରିବ କେଜାଣି? ହଇରେ ଠକ ଦଳ, ତମକୁ କହିଥିଲି ଆଗୁଆ ଆସି ଟିକେ ପତାକା ଲଗାଇବାକୁ, ଏବେ ଆସୁଛ? ଯାଅ, ଯାଇକି ପତାକା ଲଗା। ହଳଦିଆ ଲଙ୍ଗଲ ପେପଲ ତ ଆମଲ ଆଖି ନଥିଲା, ଏତେ ବଳିଆ ପତାକା ହବ ଆଉ। ହରେ ଟୋକା, ସେଇଟା ମୋ ସାର୍ଟ, ମୋ ବାପା କହିଲେ ନୂଆ ସାର୍ଟଟେ ଆଣିଥିଲେ, ତୁ ତାକୁ ପତାକା ଭାବେ କାଟିଥିଲୁ? ଏହେ ସାଙ୍ଗ, ଥାଲି ଥାଲି, ମୁଁ ଜାଣିପାରିଲିନି ଆଉ। ତୁନ ତୁନ, ବାପା ପତାଇଲେ ତୁ ଥାଲ କାଟିଦେଲେ, ମୁଁ ଏଣେ କ'ଣ କରିବି? କଟ ସାର୍ଟ ପିନ୍ଧିକି ବୁଲିବି? ତୁ ଗୋଟେ ଦୁଷ୍ଟ ପିଲା ତ। ଭାରି ଭୋକ ଲାଗିଲାଣି ମୋ, ଚାଲ କ'ଣ ଖାଇଦେବା? ଆଲେ ପୁଷ୍ପାଞ୍ଜଳି ପା ଦିଆ ହେଇନି, ତାଇବୁ ତାଇବୁ କ'ଣ ହଉଛି ଖାଲି? ପୂଜା କେତେବେଳେ ସରିବ କହିଲୁ? ଆଲେ ସରିବା କଥା କ'ଣ ପଚାରିଲୁ ତୁ? ପୂଜା ପଲା ଆରମ୍ଭ ହେଇନି, ଆରମ୍ଭ ହେଇନି ନା, ପୁତାଲି ନନା କ'ଣ ନାଥିଲେନି? ହେ ଭଗବାନ, ଆଜି ମୁଁ ମଲି ଭୋକରେ। ହଉ, ତୁ ପତାକ ଲଗଉଛ, ମୁଁ ଟିକେ ଆସୁଛି। ଆଉ ଗଣେଶଙ୍କ ମୁହଁରେ ବି ପେପର ଗୁଡ଼ା ହେଇଛି, କେହି ଦେଖିପାରିବେନି, ଗଣେଶ ଠାକୁର ବି ଦେଖିପାରିବେନି, ଯାଉଛି ଗୋଟେ ଲଡୁ ଆଣି ଖାଇଦେବି ଆଉ। ପାଟି କର ନା, ଶୁଣୁ, ତତେ ବି ଦେବି ଆସେ। ଆରେ ମୂର୍ଖ, ତତେ କ'ଣ ଏତେ ଭୋକ ଲାଗୁଛି? ଗୋଟାଏ ଦିନ ସମ୍ଭାଳିପାରୁନୁ ଖାଇବାକୁ ଏତେ ବି କଳ? ସାର୍, ମୁଁ ଖାଉନଥିଲି, ଇଏ ଲଡୁ ଗୁଡ଼ାକର ଜନ୍ଦା ଚାଲିଥିଲେ ତ ମୁଁ ଫୁକୁଥିଲି। ଚୁପ୍ କର, ମିଛି କୋଉଠି କର, ଚୁପ୍, ସେ ଲଡୁ ଥୋ, ଯା ଯାଇକି ପତାକା ଲଗା। ଭାଇନା, ପୂଜା ସରିବାକୁ କେତେ ସମୟ ଲାଗିବ? ଦେଢ଼ ଘଣ୍ଟା ଲାଗିବ। କ'ଣ କହିଲ? ଦେଢ଼ ଘଣ୍ଟା? ଦେଢ଼ ଘଣ୍ଟା କ'ଣ ମୋ, ଜଲ୍ଦି ଜଲ୍ଦି ପୂଜା କରୁନ, ଭୋକ କଲାଣି, ଏତେ ଲେଟ୍ରେ ଆସିବ, ପୁଣି ଏତେ ସମୟ ପୂଜା କରିବ? ହୋମ କୁଣ୍ଡରେ ପକାଇ ତୋତେ ସୁହା କରିଦେବି। ନାଇଁ ନାଇଁ, ମୁଁ ଯାଉଛି ଯାଉଛି।